ଆମେ ଓ ଆମ ପରିବେଶ, ଶ୍ରେଣୀ ଚତୁର୍ଥ। ଏଠି ଦେଖିବେ ସପ୍ତମ ଅଧ୍ୟାୟ, ଆମ ଖାଦ୍ୟ। ତୁମେ ଜାଣିଛ, ଖାଦ୍ୟରେ ଥିବା ଉପାଦାନକୁ ଆମେ କ'ଣ କହୁ? ଖାଦ୍ୟ ସାର ବା ପୋଷକ ବୋଲି କହୁ। ଖାଦ୍ୟ ସାର ଗୁଡ଼ିକ କ'ଣ କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଏଇଟା କ'ଣ ଦେଇଛି? ଶ୍ୱେତସାର। ତୁମେ ସାଧାରଣତଃ ପ୍ରତିଦିନ କେଉଁ ସବୁ ଖାଦ୍ୟ ଖାଇଥାଅ, ତାର ଏକ ତାଲିକା କର। ଆମେ କ'ଣ କ'ଣ ଖାଉ? ଭାତ, ରୁଟି, ଡାଲି, ମାଛ, ମାଂସ, ଅଣ୍ଡା, ଫଳମୂଳ ଇତ୍ୟାଦି ଖାଇଥାଉ। ସେଗୁଡ଼ିକ ମଧ୍ୟରୁ କେଉଁ ସବୁ ଖାଦ୍ୟ ତୁମକୁ ମିଠା ଲାଗେ ଲେଖ। ଭାତ, ଚୁଡ଼ା, କନ୍ଦମୂଳ ଏସବୁ ମିଠା ଲାଗେ। ଚୁଡ଼ା ବା ଚାଉଳ ମୁଠାଏ ଚୋବାଇଲେ ତାହା ପାଟିକୁ କିପରି ଲାଗେ? ମିଠା ଲାଗେ। ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ ଅଧିକ ଭାତ ଓ ରୁଟି କାହିଁକି ଖାଆନ୍ତି? ଶକ୍ତି ପାଇବା ପାଇଁ ଖାଆନ୍ତି। ତାପରେ ସ୍ନେହ ସାର, ଏଗୁଡ଼ା ଅଛି ସ୍ନେହ ସାର। ଚିତ୍ରରେ ଥିବା ଖାଦ୍ୟ ମଧ୍ୟରୁ କେଉଁ ଗୁଡ଼ିକୁ ଛୁଇଁଲେ ହାତକୁ ତେଲିଆ ଲାଗେ? ଘିଅ, ତେଲ, ନଡ଼ିଆ ଏସବୁ ତେଲିଆ ଲାଗେ। କ୍ଷୀରରେ ସ୍ନେହସାର ଅଛି କି? କିପରି ଜାଣିବା? କ୍ଷୀରରେ ସ୍ନେହସାର ଅଛି, କାରଣ କ୍ଷୀରରୁ କ'ଣ ହୁଏ? ଘିଅ ବାହାରିଥାଏ। ତାପରେ ପୁଷ୍ଟିସାର। ପୁଷ୍ଟିସାର କ'ଣ? ଡାଲି ଜାତୀୟ ଖାଦ୍ୟ ଗୁଡ଼ିକ। ଡାଲି ଜାତୀୟ ଖାଦ୍ୟ କ'ଣ କ'ଣ? ମୁଗ, ବିରି, କୋଳଥ, ଚଣା, ବୁଟ, ମଟର, ଶିମ୍ବ, ହରଡ଼, ସୋୟାବିନ୍। ପ୍ରାଣୀମାନଙ୍କ ଠାରୁ କ'ଣ ମିଳୁଛି? ସେଇଟା ହେଉଛି ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା, ଦହି, ଘିଅ। ଏଠି କ'ଣ ଦେଇଛି? ତୁମେ ଖାଉଥିବା କେଉଁ କେଉଁ ଫଳରେ ଅଧିକ ପରିମାଣ ଜଳ ଥାଏ? କାକୁଡ଼ି, ତରଭୁଜ, ଅଙ୍ଗୁର, କରମଙ୍ଗା ଇତ୍ୟାଦିରେ ଥାଏ। ଏବେ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଖାଦ୍ୟରୁ ମିଳୁଥିବା ଖାଦ୍ୟ ସାର ଗୁଡ଼ିକ କେଉଁ କାମରେ ଲାଗିଥାଏ? ହେଲା, କାର୍ଯ୍ୟ କରିବାକୁ ଶକ୍ତି ଦିଏ କିଏ? ଶ୍ୱେତ ସାର। ଶରୀର ବୃଦ୍ଧି କରେ ଜୀବସାର। ରୋଗକୁ ପ୍ରତିରୋଧ କରିବା ସାହାଯ୍ୟ କରେ ଜୀବସାର। ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ ଧାତୁ ସାର। ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ ଶ୍ୱେତସାର। ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟ ଗୁଡ଼ିକୁ ସଜାଇ ଲେଖ। ଏଇଠି ଖାଦ୍ୟ ଗୁଡ଼ିକ ଦେଇଛି, ସେଥିରୁ ଲେଖିବା ଆମେ। ଶ୍ୱେତସାର ହେଇଗଲା ରୁଟି, ବିସ୍କୁଟ, ମହୁ, ମାଣ୍ଡିଆ। ସ୍ନେହସାର ନଡ଼ିଆ, ଦହି, ଲହୁଣୀ। ପୁଷ୍ଟିସାର ମାଛ, ଡାଲି, ମଟର ଛୁଇଁ, ମୁଗ, ବିରି। ଧାତବ ଲବଣ ହେଇଗଲା ଲୁଣ, ଚୁନା ମାଛ। ଜୀବସାର କମଳା, ଅଣ୍ଡା, ଆମ୍ବ, ବନ୍ଧାକୋବି ଆଉ ସପୁରୀ। ଏଇଟା କ'ଣ ହେବ ଲେଖ। ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ କ'ଣ ହେବ? ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯିବ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଶରୀର ଗଠନରେ ବାଧାପ୍ରାପ୍ତ ହେବ। କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି? ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେଇ ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା କର। ସେଇ ଖାଦ୍ୟ ଗୁଡ଼ିକ କେଉଁ କେଉଁ ଖାଦ୍ୟ ସାର ମିଳିଥାଏ ଲେଖ। ରୁଟି ହେଇଗଲା ଶ୍ୱେତସାର, ଲହୁଣୀ, ଘିଅ ସ୍ନେହସାର, ମାଛ, ମାଂସ, ଅଣ୍ଡା ପୁଷ୍ଟିସାର, ଶାଗ, କ୍ଷୀର ଜୀବସାର, ଚୁନା ମାଛ, ଲୁଣ ଧାତୁସାର। ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ଶରୀର ବୃଦ୍ଧି ପାଇଁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଦରକାର। ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ? ଭାତ, ରୁଟି, ଚୁଡ଼ା, ଡାଲି। ଡାଲିଟା ପୁଷ୍ଟିସାର ଜାତୀୟ ଖାଦ୍ୟ, ଅନ୍ୟ ଗୁଡ଼ାକ ଶ୍ୱେତସାର ଜାତୀୟ ଖାଦ୍ୟ। ଚିନାବାଦାମ, ସୋୟାବିନ୍, ତେଲ, ଘିଅ। ସୋୟାବିନ୍ଟା ପୁଷ୍ଟିସାର ଜାତୀୟ ଖାଦ୍ୟ, ଅନ୍ୟ ଗୁଡ଼ାକ ସ୍ନେହସାର ଜାତୀୟ ଖାଦ୍ୟ। ପିଜୁଳି, ଅଁଳା, କ୍ଷୀର, କଞ୍ଚାଲଙ୍କା। କ୍ଷୀରଟା ହେଉଛି ସୁଷମ ଖାଦ୍ୟ। ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି? କ୍ଷୀରରେ ସମସ୍ତ ପ୍ରକାର ଖାଦ୍ୟ ଉପାଦାନ ରହିଥାଏ, ତେଣୁ କ୍ଷୀର ଶିଶୁ ପାଇଁ ଏକ ସୁଷମ ଖାଦ୍ୟ ଅଟେ। ସରିଲା ପ୍ରଥମ ପାଠଟି, ଆମ ଖାଦ୍ୟ।